ରଥଯାତ୍ରାରେ କର୍ଫ୍ୟୁ ଲାଗିଥିବା ସତ୍ତ୍ୱେ ଅନେକ ରାଜ୍ୟ ବାହାର ବ୍ୟକ୍ତି ଅଣସେବାୟତ ମହାପ୍ରଭୁଙ୍କ ରଥ ଟାଣିବା ସହ ଛାତ ଉପରେ ବସି ରଥଯାତ୍ରା ଦେଖିଛନ୍ତି। ଏଣୁ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ସଂଘ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ ସିଂହଧର ଥାନାରେ ଏତଲା ଦିଆଯାଇଛି। ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଏନେଇ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବା ସହ ସୁପ୍ରିମକୋର୍ଟରେ ଏନେଇ ଆଇନଗତ ମାମଲା କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସର୍ବୋତ୍ତମ ନ୍ୟାୟାଳୟ ଏବଂ ଆମର ସରକାର ଏବଂ ପ୍ରଶାସନଙ୍କର କଥା ମାନି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥଯାତ୍ରାର ନିୟମ ଥିଲା ଏବଂ କଲେକ୍ଟର ମହାଶୟ ଆମର ନିୟମ କରିଥିଲେ ଯେ କୌଣସି ଲୋକ ଯାହାର ଘର ବଡ଼ ଦାଣ୍ଡର ଦୁଇ ସାଇଡ଼ରେ ସେମାନେ ଦର୍ଶନ କରିପାରିବେ ନାହିଁ। ଆପଣମାନେ ଜାଣନ୍ତୁ ଜଣଙ୍କର ମୌଳିକ ଅଧିକାର ଅଛି। ଆପଣ ଆପଣ ଘରେ ଥାଇ କାହାକୁ ଅନେଇ ପାରିବେନି, ହଲି ପାରିବେନି। ଇଏ କେମିତି କେମିତି କେମିତିଆ ନିୟମ ଛାଡ଼ନ୍ତୁ, ତାକୁ ବି ଆମର ପୁରୀବାସୀ ଆମେ ସହିକି ରହିଲୁ। ଆମେ କଲେକ୍ଟର ମହାଶୟଙ୍କର କଥା ମାନି ଏବଂ ସରକାରଙ୍କ କଥା ନିୟମ ମାନି ଆମେ ପ୍ରଭୁଙ୍କର କେମିତି କାର୍ଯ୍ୟ ହେଉ ଆମେ ସେଥିପାଇଁ ସମସ୍ତେ ରାଜି ହେଲୁ ଏବଂ କେହି ଦର୍ଶନ କଲୁ ନାହିଁ। କିନ୍ତୁ ଆପଣ ଦେଖନ୍ତୁ ଯାହାର ପ୍ରମାଣ ଆମ ପାଖରେ ଅଛି ଏବଂ ସବୁ ଆପଣ ଆପଣ ଇଏ ଫେସବୁକ୍ରେ ଇଏ ମିଡ଼ିଆରେ ସବୁଠି ଦେଖିପାରିବେ, ବାହାର ବ୍ୟକ୍ତି ଯେଉଁମାନେ କି ଆପଣଙ୍କର ଉତ୍ତରପ୍ରଦେଶ, ବେଙ୍ଗଲ, ହାଇଦ୍ରାବାଦ ଯୁଆଡ଼ୁ ଯୁଆଡ଼ୁ ଆଉ ବିଭିନ୍ନ ଲୋକ ଆସି କେମିତି ପାସ୍ ପାଇ ସେ ଗଡ଼ନ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ତାଙ୍କର କୋଭିଡ଼ ଟେଷ୍ଟ ହେଇଛି ତ, ଯଦି ପୁରୀରେ କରୋନା ବ୍ୟାପେ ଏଥିପାଇଁ ଦାୟୀ କିଏ ହେବେ? ଯେଉଁମାନେ ଆଜି ମାଲାଫାଇଡ଼ ଇଣ୍ଟେନସନ୍ ହେଉ କି ଯାହା ବି ହେଉ ଅନ୍ୟାୟ ଉପରେ ଆଜି କିଛି ଅଣସେବାୟତ ସେମାନଙ୍କର ସେବା କିଛି କାର୍ଯ୍ୟ ନାହିଁ, କିଛି ଅଣ ମିଡ଼ିଆ ବାଲା ଯେଉଁ ମିଡ଼ିଆଙ୍କର ଏଠି କିଛି କାମ ନାହିଁ, ସେମାନେ ମିଡ଼ିଆର ନାଁ କିଛି ନାହିଁ, ସେମାନେ କେମିତି ପାସ୍ ପାଇଲେ, କେଉଁଠି ଆସିକି ବୁଲିଲେ, ଯାହାର ପ୍ରୁଫ୍ ଆମ ପାଖରେ ଅଛି ଆମେ ସେଥି ନିମନ୍ତେ ଆଜି ଏଫ୍ଆଇଆର୍ ଦେଉଛୁ। ଆପଣଙ୍କୁ ଆହୁରି ବି ଆମେ ଜଣେଇ ଦେଉଛୁ, ପୁରୀ ଦଙ୍ଗା ସମୟରେ ବିନା ଯେଉଁମାନେ ଦୋଷୀ କରିନାହାନ୍ତି ତାଙ୍କୁ ଦୋଷୀ କରି ଯେଉଁଭଳି ଭାବେ ଆପଣ CCTVରୁ ଯାଞ୍ଚ କଲେ ଏବଂ ତାଙ୍କୁ ଆରେଷ୍ଟ କଲେ, ସେହିଭଳି ଯେଉଁମାନେ ଭୁଲରେ ପଶିଛନ୍ତି କି ଆପଣଙ୍କ ଦ୍ୱାରା କି ଯାହା ମାଧ୍ୟମରେ ପଶିଛନ୍ତି ତାକୁ ଦଣ୍ଡ ଦିଆଯାଉ ଏବଂ ଯିଏ ପଶିଥିଲା ତାକୁ ଉଚିତ ଦଣ୍ଡ ଦିଆଯାଉ CCTV ଯାଞ୍ଚ କରି। ତାପରେ ଆପଣଙ୍କର ହେଲା ଏଇ ଯେଉଁ ପାସ୍ ଆପଣ ଦେଲେ, କେତେ ପାସ୍ ଦେଲେ, କେତେ ପାସ୍ ଦେଲେ, କେଉଁ ଆଧାରରେ ଦେଲେ, କେଉଁ କେମିତି ଦେଲେ ଆପଣ ପାସ୍, କିଏ କିଏ ପାସ୍ ପାଇଲେ ସେମାନଙ୍କର ନା ଆମ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି। ଆମର ଡିମାଣ୍ଡ ଯେଉଁମାନେ ଏଇ ପାସ୍ ଦେଇଛନ୍ତି ଅନ୍ୟାୟ ଉପରେ ଏଥିପାଇଁ ସେମାନେ ଦୋଷୀ, ତାଙ୍କୁ ଦଣ୍ଡ ଦିଆଯାଉ, କଡ଼ାରୁ କଡ଼ ଦଣ୍ଡ ଦିଆଯାଉ ଏବଂ ଯେଉଁମାନେ ତା ଭିତରେ ବସିଥିଲେ CCTV ଯାଞ୍ଚ କରି ତାଙ୍କୁ ବି ଦଣ୍ଡ ଦିଆଯାଉ ଏବଂ ଯେମିତି ଦଙ୍ଗା ବେଳେ ବିନା ଦୋଷରେ ଲୋକମାନଙ୍କୁ ଆରେଷ୍ଟ କରାଯାଇଥିଲା ସେମିତି ତାଙ୍କୁ ଆରେଷ୍ଟ କରି ଉଚିତ ଦଣ୍ଡ ଦିଆଯାଉ। ପୁରୀ ସହରବାସୀ ତ୍ୟାଗ କରି ରଥଯାତ୍ରାରେ ସାମିଲ ହେଲେ ନାହିଁ, ପ୍ରଶାସନକୁ ସହଯୋଗ ମଧ୍ୟ କଲେ, ସେତେବେଳେ ପ୍ରଶାସନ ପକ୍ଷରୁ ଏଭଳି ଦୁମୁହା ନୀତି ଜମା ବରଦାସ୍ତ କରାଯିବ ନାହିଁ ବୋଲି କହିଛି ପୁରୀ ଯୁବ ଅଧିବକ୍ତା ସଂଘ। କେଉଁ ପରିସ୍ଥିତି କାହାକୁ ରଥଯାତ୍ରା ପାସ୍ ଦିଆଗଲା ପ୍ରଶାସନ ତୁରନ୍ତ ସ୍ପଷ୍ଟୀକରଣ ଦେବାକୁ ସଂଘ ଦାବି କରିଛି। ବିନା କୋଭିଡ ଟେଷ୍ଟରେ ବାହାର ବ୍ୟକ୍ତି ରଥଯାତ୍ରାରେ ସାମିଲ ହୋଇଥିବା ବେଳେ ପୁରୀ କୋଭିଡ ବ୍ୟାପିଲେ କିଏ ଦାୟୀ ରହିବ ବୋଲି ଯୁବ ଅଧିବକ୍ତା ସଂଘ ପ୍ରଶ୍ନ କରିଛି। ଆବାହକ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ, ଦେଖନ୍ତୁ ଗୋଟିଏ ପକ୍ଷରେ ଡବଲ ଡୋଜ୍ ଟିକା ନେଇଥିବା ଲୋକଙ୍କୁ ଏଠି ଅନୁମତି ଦିଆଗଲା ନାହିଁ, ପୁରୀବାସୀଙ୍କୁ ଅନୁମତି ଦେଲା। ଆଉ ସବୁଠୁ ଦୁଃଖ ପଡ଼ିଥିବାର ଯେଉଁ ବଡ଼ଧରଣର ସଂଲଗ୍ନ କୋଠାବାଡ଼ିରେ ଦେଖିବାକୁ ସୁଯୋଗ ମିଳିଲାନି, କିନ୍ତୁ କେଉଁ କାହା ଅନୁମତିରେ କାହା ସ୍ୱାର୍ଥରେ ଖଣି ମାଫିଆ, ସଙ୍ଗୀତକାର, ବେଆଇନ ସେବକ ଆଉ ଯେଉଁ ଡୁପ୍ଲିକେଟ୍ ସାମ୍ବାଦିକଙ୍କୁ କାଲି ଅନୁପ୍ରମତି ଦିଆହେଲା। ମୁଁ ଏଠି ଯୁବ ଅଧିବକ୍ତା ମାଧ୍ୟମରେ ଆପଣ ଗଣମାଧ୍ୟମରେ ଦାବି କରୁଛି SP ଆଉ ଜିଲ୍ଲାପାଳ ଆକୁ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି କାର୍ଯ୍ୟାନୁଷ୍ଠାନ ନଯିବ ଆଗାମୀ ଦିନରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ମାନ୍ୟବର ନ୍ୟାୟାଳୟରେ ଆଶ୍ରୟ ନେବ ଓ ପୁରୀବାସୀ କେମିତି ନ୍ୟାୟ ପାଇବେ ଆମେ ତାକୁ ଚେଷ୍ଟା ଜାରି ରଖୁ। ନିଶ୍ଚିତ ଭାବେ ପୁରୀ ଲୋକଙ୍କ ପାଇଁ ନା ଖଣି ମାଫିଆକୁ ହଁ, ଡାକିଆ ବାହୁରିକି ନା ଖଣି ମାଫିଆକୁ ହଁ, ତେଣୁ ଏଇଭଳିଆ ନ୍ୟାୟରେ କେତେ ଦିନ ପୁରୀବାସୀ ବସିଛି? ଦେଖନ୍ତୁ 2 ବର୍ଷ ଯଦି କରୋନା ଗଲା ଆଗାମୀ ଦିନ ଯଦି କରୋନା ଜାଣିବ, ତେଣୁ ଏଇଭଳିଆ ଯେଉଁ ଚାଲିଛି ପ୍ରଜାତନ୍ତ୍ର ବା ଗଣତନ୍ତ୍ରରେ ଯେଉଁଭଳିଆ ଶାସନ ଚାଲିଛି ଆମେ ଘୋର ବିରୋଧ କରୁଛୁ ଆଉ ଜିଲ୍ଲାପାଳ SPଙ୍କୁ ଅନୁରୋଧ କରୁଛୁ ତୁରନ୍ତ ତଦନ୍ତ କରି ଆପଣ ନିଜର ଯେଉଁ ଅଛି ପଦବୀର ମର୍ଯ୍ୟାଦା ରଖନ୍ତୁ, ନହେଲେ ଆଗାମୀ ଦିନରେ ଏଥିପାଇଁ ଆପଣ ଦାୟୀ ରହିବେ। ଭାବୁଛନ୍ତି କି ଏଥିରେ କିଛି ପୋଲିସ କର୍ମଚାରୀ? ନିଶ୍ଚିତ ଭାବେ ପୋଲିସ ନିଜେ ସୁରକ୍ଷା ଥାଇକି ଯଦି ପୋଲିସ ଆସିପାରୁଛି ତେଣୁ ନିଶ୍ଚୟ ପୋଲିସ ଭାଇ ପ୍ରଶ୍ନ କରୁଛି, ତେଣୁ କାହାକୁ ପାସ୍ ଦିଆଯାଇଛି, କିଏ ପାସ୍ କରୁଛି, ତେଣୁ ତଦନ୍ତ କରି ଉପଯୁକ୍ତ ନାଁ ଦିଆଯାଉ। ନହେଲେ ଯେମିତି ଦଙ୍ଗା ସମୟରେ CCTV ଯାଞ୍ଚ କରାଯାଇଛି, ସମସ୍ତଙ୍କୁ ଆରେଷ୍ଟ କରାହେଲା, ତେଣୁ CCTV ପ୍ରଶାସନ ଚାହିଁଲେ ନିଜ ଆଡ଼ୁ ଏତଲା ଆମେ ଦେଲୁ, ଯଦି ଏତଲା ନରଖୁ ଆମେ 1CC କରିବୁ, ସୁପ୍ରିମକୋର୍ଟ ଯିବୁ, ନିଶ୍ଚୟ ଆମେ ଆଇନଗତ ଲଢ଼େଇ ଜାରି ରହିବୁ। ସ୍ୱାଗତ କରୁଛୁ, କିନ୍ତୁ ପୋଲିସ ଦାୟିତ୍ୱ ନାହିଁ ଯଦି 5ଟା ପୋଲିସ ଯାଇ 500 ପୋଲିସ ଆଣିକି ବିଦ୍ରୋହ
ବୋଲି ତା ପରିବାର ଦେଖିବ ତେଣୁ ଜଗା ପାଖରେ ସମସ୍ତେ ସମାନ ତା ମାନେ ଆମେ ଏଠି କ'ଣ ରଖିବା ପୋଲିସ ପାଇଁ ଗୋଟେ ରୁଲ ସାଧାରଣ ପାଇଁ ଗୋଟେ ରୁଲ ଖଣି ମାଫିଆ ପାଇଁ ଗୋଟେ ରୁଲ ଦାତିଆ ବାରୁ ପାଇଁ ତେଣୁ ଏ କି ପ୍ରକାର ନାହିଁ ତେଣୁ ଜଗନ୍ନାଥ ମହାପ୍ରଭୁ ଉଚିତ ଜବାବ ଦେବେ ନହେଲେ ଆମେ ଆଇନଗତ ଲଢ଼େଇ ଜାରି ରଖିବୁ। ଗୋପୀ ଜୟ କୁମାର ସେଠୀଙ୍କ ରିପୋର୍ଟ ରିପୋର୍ଟର୍ସ ଟୁଡେ।